ई वीडियो रे आमे एशिया महादेश रो सेकंड लार्जेस्ट राउंड सर्कल वाला एयरपोर्ट देखबार के पैमा जेंटा की ओडिशा रो झारसुगुड़ा डिस्ट्रिक्ट रे अछे और तार ना वीर सुरेंद्र से विमान बंदर। तो हमें यहाँ दी फिलहाल एयरपोर्ट रो सामना रे अछु के दिता सरे हमें भीतर के जिमा और इटा बड़ रास्ता है एयरपोर्ट रो भितरे देखमा केनता केनता हमर झारसुगुडा रो एयरपोर्ट ता अच्छे ता तो हमें यहाँ दी एयरपोर्ट रो पूरा सामने रे बाहर बाहर अछु वीर सुरेंद्र से एयरपोर्ट लिखाई थी तो इन अच्छा हमें भीतर के भी जिमा एटा गेट डी टू एंट्री अछे ई कैटेगरी जे लागती ଏଇଟା ଆମର ଝାରସୁଗୁଡ଼ାର ଏୟାରପୋର୍ଟ ଯେନ୍ଟାକି ବହୁତ ବଢ଼ିଆ ଅଛେ ତ ଏୟାରପୋର୍ଟକେ ଭଲସେ ଦେଖମା ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଇନୋଗ୍ରେସନ୍ ସେପ୍ଟେମ୍ବର 22, 2018 ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କରିଥିଲେ ଝାରସୁଗୁଡ଼ା ଟାଉନରୁ ଏୟାରପୋର୍ଟର ଡିଷ୍ଟାନ୍ସଟା 8.5 କିଲୋମିଟର ଅଛେ ଝାରସୁଗୁଡ଼ା ସୁନ୍ଦରଗଡ଼ ହାଇୱେରୁ ଲଗଭଗ 2 କିଲୋମିଟର ଏହାର ଡିଷ୍ଟାନ୍ସ ଅଛି ଏଇଟା ଏଣ୍ଟ୍ରି ଗେଟ୍ ଏଇଟା ଆମର ଗାର୍ଡ଼ ମାନେ ଅଛନ୍ ଯେଉଁମାନେ ଚେକିଂ କରସନ୍ ଏଇ ରାସ୍ତା ନେଇକି ଭିତରକେ ଯାଇସନ୍ ସ୍ପାଇସ୍ ଗେଷ୍ଟ ଅଫିସ ନାଇଁ ଆଉ ଏଇଟା ମାନେ ମେନ୍ ବୋର୍ଡିଂ ଏଇଟା ଚେକିଂ କରିକିରି ତାପରେ ତୁମେ ଫ୍ଲାଇଟ୍ରେ ବସିପାରିବ ନାଇଁ ଝାରସୁଗୁଡ଼ା ଏୟାରପୋର୍ଟରୁ କୋଲକାତା ଭୁବନେଶ୍ୱର ରାୟପୁର ନ୍ୟୁଦିଲ୍ଲୀ ଆଉ ହାଇଦ୍ରାବାଦ ପ୍ଲେନ୍ ଯିବାର ଆସିବାର କରୁଛେ ଆଉ ବହୁତ ଜଲ୍ଦି ବେଙ୍ଗଲୋର ଆଉ ମୁମ୍ବାଇକେ ବି ସର୍ଭିସ୍ ଚାଲୁ ହେବା ଏୟାରପୋର୍ଟର ଭିତରେ ଭିତରେ ଅଛୁ ଓହୋ ଇନ୍କେ ସି ଲାଗ୍ସି
ପୁନା ଏୟାରପୋର୍ଟ ଥିଲା ହେଟା ଏୟାରପୋର୍ଟଟା ଯେନ୍ ଲସ୍କର୍ ଅଛି ଇଟା ଇଂରେଜ ୱାର୍ଲ୍ଡ ୱାର୍ ଥି